ସେପଟେ ଭିଜିଲାନ୍ସ ସେଲରେ କାଶୀପୁର ବ୍ଲକ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଚଢ଼ାଉ ସମୟରେ ତାଙ୍କ ବାସଭବନରୁ ନଗଦ 14,80,000 ଟଙ୍କା 25 ଭରି ସୁନା ଜବତ କରିଛି ଭିଜିଲାନ୍ସ। ଟିକିରିରେ ତିନି ମହଲା ଫ୍ଲାଟ ସହ ସ୍ତ୍ରୀଙ୍କ ନାଁରେ ଅଛି 4-4 ଫ୍ଲାଟ। 25,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ରାୟଗଡ଼ା ସ୍ଥିତ ବାସଭବନରୁ ଗିରଫ କରିଛି ଭିଜିଲାନ୍ସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କୁ ରାୟଗଡ଼ା ଦୁର୍ନୀତି ନିବାରଣ ବିଭାଗ ଲାଞ୍ଚ ନେବା ମାମଲାରେ ଗିରଫ କରିଛି। ମନରେଗା କାମରେ ବିଲ୍ ପାସ୍ କରିଦେବା ପାଇଁ 25,000 ଟଙ୍କା ନେଉଥିଲେ ଲାଞ୍ଚ। ତେବେ ଗିରଫ ହେବା ପରେ ଦେହ ଅସୁସ୍ଥ ଥିବା ବାହାନା କରିଥିଲେ ପୂର୍ଣ୍ଣଚନ୍ଦ୍ର। ପରେ ତାଙ୍କୁ ଡାକ୍ତରୀ ମାଇନା ପାଇଁ ଜିଲ୍ଲା ଚିକିତ୍ସାଳୟକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଛି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।